ଜୟ ଜଗନ୍ନାଥ। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଗୋଟିଏ ବାପାଟିଏ ତାର ସନ୍ତାନର ଆରୋଗ୍ୟ କରିବା ନିମନ୍ତେ ମହାପ୍ରଭୁଙ୍କର ଶ୍ରୀଚରଣେ ସମର୍ପିତ କରିବା ସହିତ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ବୁକୁଫଟା ଚିତ୍କାର କରୁଥିଲା। ମହାପ୍ରଭୁ ହେଉଛନ୍ତି ମନବାଞ୍ଛା କଳ୍ପତରୁ। ସେ ସମସ୍ତଙ୍କର ମନବାଞ୍ଛାକୁ ଅଚିରେ ସ୍ୱୀକାର କରନ୍ତି। ତ ସେଥି ନିମନ୍ତେ ମହାପ୍ରଭୁ ସେ ବାପାଟିର ମନବାଞ୍ଛାକୁ ଅଚିରେ ସ୍ୱୀକାର କରି ପୁଅଟିର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିଛି, ଆରୋଗ୍ୟ ହୋଇଛି। ସେଥି ନିମନ୍ତେ ଜାତି ଦେଖି ମହାପ୍ରଭୁଙ୍କୁ ପ୍ରାର୍ଥନା କରେ କ'ଣ ନା, ତମଠୁ ଆରମ୍ଭ ତମଠୁ ଶେଷ, ତମେ ମୋର ଭୋକ ତମେ ହିଁ ଶେଷ, ତମ ଠାରୁ ଦିନ ତମଠି ରାତି, ତମେ ଏକାଗତି ତମେ ମୁକତି ଯେ, ତମ ବିନା କିଏ ମୋର, ତମ ନାମ ଗାଇ ତମର ଯେ ହେବି, ତମେ ମୋର ମୁଁ ତୁମର, ହେ ମଣିମା ମହାପ୍ରଭୁ ତମେ ଏକା ମୋର ମୁଁ ତୁମର। ଆସନ୍ତୁ ଆମେ ଆମ ମଣିମା ମହାପ୍ରଭୁଙ୍କୁ ଭଲ ପାଇବା। ଏମିତି ଭଲ ପାଇବା ସହିତ, ଭାବର ସହିତ, ଭକ୍ତିର ସହିତ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଆମର ମନବାଞ୍ଛାକୁ ଅଚିରେ ସ୍ୱୀକାର କରିବେ। ଜୟ ଜଗନ୍ନାଥ।